କେତେରେ ବଢିଆ କହିବ ବୋଲି ମୋର ଏକ୍ସପେକ୍ଟେସନ। ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତି ଜୟ ଜଗନ୍ନାଥ। ଭାଇ ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଆଜିଠୁ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀଙ୍କୁ ଜଣା, ଜଗନ୍ନାଥଙ୍କୁ ଜମା ଲକ୍ଷ୍ମୀ ଛଡ଼ା କରନ୍ତୁ ନାହିଁ। ଯେମିତି ଆମ ୟୁନିଟ୍ର ଡାଇରେକ୍ଟର ପ୍ରଡ୍ୟୁସର ନିଜେ ଅଛନ୍ତି ମହାଲକ୍ଷ୍ମୀ, ତା ପାଇଁ ଆମେ ସମସ୍ତେ ଚାରିପଟେ ଘେରିକି ଅଛୁ। ତେବେ ସର୍ବପ୍ରଥମ କଥା ହେଲା କି ଅନେକ ମାଇଥୋଲୋଜିକାଲ ନାଟକରେ ମୁଁ ଅଭିନୟ କରିଛି। ଦିଲ୍ଲୀ ଦୂରଦର୍ଶନ ଯେତେବେଳେ ଭାଇନା କରୁଥିଲେ ଦାଢ଼ତା ଭକ୍ତି, ସେଥିରେ ବି କାମ କରିଥିଲି। ବହୁତ ଦିନ ପରେ ମୁଁ ଗୋଟେ ଏତେ ବଡ଼ ସୁଯୋଗ ପାଇଛି। ନବକଳେବର ନାଟକରେ ଅଭିନୟ କରିପାରିନଥିଲି, ଯେହେତୁ ମୋତେ ଡାକରା ହେଇଥିଲା, ମୋ ଦେହ ଖରାପ ଥିଲା ବୋଲି ଯାଇପାରିନଥିଲି। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ନବକଳେବର ଦିନେ ସିନେମା ହବ, ଆଉ ସେ ସିନେମାରେ ମୁଁ ଗୋଟେ ଅଭିନୟ କରିବା ପାଇଁ ଚରିତ୍ର ପାଇବି। ସେ ଚରିତ୍ର ଯାହା ବି ହେଉଛି ହଉ, ସବୁଠୁ ବଡ଼ କଥା ଯେଉଁ ଷ୍ଟେପ୍ ନିଆଯାଇଛି ଓଡ଼ିଶାର, ଏଇ ଯେଉଁ କାହାଣୀ ଆପଣମାନେ ସମସ୍ତଙ୍କୁ ଜଣା, କିଛି ନୂଆ କଥା ନୁହେଁ, କିନ୍ତୁ ତା ଭିତରେ ଅନେକ କଥା ଅଛି। ଜଗନ୍ନାଥଙ୍କ ତତ୍ତ୍ୱ ସମସ୍ତେ କେହି କହିବେ, ଆମେ ସବୁ ଜାଣିଛୁ, କେବେ ବି କେହି କହିପାରିବେନି। ମୁଁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ରାଣ ଭାଇ କହିବି, କେହି ବି କହିପାରିବେନି ମୁଁ ଜଗନ୍ନାଥଙ୍କ ବିଷୟରେ ସବୁ କିଛି ଜାଣିଛି। ତେଣୁ ମୋର ଅନୁରୋଧ, ଏଇ ନବକାଳ ମାଧ୍ୟମରେ ଆପଣ ନିଶ୍ଚିନ୍ତ ଭାବରେ କିଛି ଭଲ ଜିନିଷ ଦେଖିବେ, ଏବଂ ଏଇ ଚଳଚ୍ଚିତ୍ର ଯେଉଁ ବିଶ୍ୱ ନିୟନ୍ତା, ଯେଉଁ ବିଶ୍ୱର ଠାକୁର ଜଗନ୍ନାଥଙ୍କର ବିଷୟରେ ଯେଉଁ ବିଷୟବସ୍ତୁକୁ ନେଇ କରାଯାଉଛି, ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଆଦୃତ ହେବ, ସମସ୍ତଙ୍କ ଦ୍ୱାରା ସମସ୍ତଙ୍କ ହୃଦୟକୁ ଛୁଇଁବ। ମୋର ଅନୁରୋଧ, ଆପଣମାନେ ଆମକୁ ସହଯୋଗ କରିବେ, ପୁରା ଟିମ୍କୁ ସହଯୋଗ କରିବେ, ଆଉ ଆପଣମାନେ ଚଳଚ୍ଚିତ୍ର ଦେଖିବେ, ତାପରେ ଆପଣଙ୍କ ମତାମତ ଦେବେ। ଏବଂ ଏଇ ଏଇ ମଞ୍ଚରେ ଯେଉଁ କଳାକାରମାନେ ଅଲରେଡ଼ି ତାଙ୍କର ବିଷୟରେ କହିଗଲେଣି, ଆଉ ଯେଉଁମାନେ ଆସିପାରୁନାହାନ୍ତି, ସମସ୍ତ କଳାକାରଙ୍କ ପାଇଁ ମୁଁ ସାଧୁବାଦ ଜଣାଉଛି। ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଗୋଟେ ଷ୍ଟେପ୍ ଯେଉଁ ନିଆଯାଇଛି, ଆଉ ପ୍ରଡ୍ୟୁସର ଏବଂ ଡାଇରେକ୍ଟର ଓମ୍ ସାର୍, ମୋର ଗୁରୁ ଲୁଲୁ ଭାଇ, ଆଉ ମୋର ସାଥୀ କଳାକାରମାନେ, ବହୁତ କଳାକାରମାନଙ୍କ ସହିତ ମୁଁ ପ୍ରଥମ କରି କାମ କରିବି, ଆଗରୁ ଏମାନଙ୍କ ସହିତ କାମ କରିନି। ବରିଷ୍ଠ କଳାକାର ଅସୁର ଭାଇ ଅଛନ୍ତି, ମୁନା ଭାଇ ଆବସେଣ୍ଟ ଅଛନ୍ତି, ମୋର ବନ୍ଧୁ ଶ୍ରୀତମ ଆସୁଛନ୍ତି, ମୁନା ଭାଇ ବର୍ତ୍ତମାନ ଶ୍ରୀତମ ବନ୍ଧୁ, ଆମେ ବହୁତ ଦିନ ଆଗରୁ କାମ କରୁଛୁ, ଏବେ ବି କାମ କରିବା। ବହୁତ ଆପଣମାନଙ୍କର ପାଇଁ, ଆପଣଙ୍କ ହୃଦୟକୁ ଛୁଇଁଲା ପରେ ଆମେ ନିଶ୍ଚିନ୍ତ କାମ କରିବା। ଆଉ ମୋର ଆଶା ଓ ବିଶ୍ୱାସ, ପ୍ରଭୁ ଜଗନ୍ନାଥ, ଯେତେ ହର୍ଡଲ୍ସ, କେବେ ବି ଜଗନ୍ନାଥଙ୍କ କାମ କଲେ ବିନା ହର୍ଡଲ୍ସରେ ହୁଏ ନାହିଁ, ଆଉ ଯେତେ ବି ହର୍ଡଲ୍ସ ଅଛି ସବୁ ହର୍ଡଲ୍ସକୁ ଆମେ ପାର କରିକି ନିଶ୍ଚିନ୍ତ ଭାବରେ ଗୋଟେ ସଫଳ ଚଳଚ୍ଚିତ୍ର କରିବା। ମ୍ୟାଡ଼ାମଙ୍କର ଯେଉଁ ସ୍ୱପ୍ନ, ସ୍ୱପ୍ନ ସାକାର ହେବ, ଏବଂ ଆମେମାନେ ତାର ଗୋଟେ ଗୋଟେ ନାବିକ ହୋଇ ଏ ନୌକାକୁ କେବଳ ବାହିନବା, ଏହା ଛଡ଼ା ଆମ ପାଖେ ଆଉ କିଛି ନାହିଁ। ସମସ୍ତେ ଗୋଟେ ଥର ମୋ ସହିତ ମିଶେଇ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଥ୍ୟାଙ୍କ ୟୁ, ଧନ୍ୟବାଦ। ଥ୍ୟାଙ୍କ ୟୁ କେଦାର, ସବୁବେଳେ ଭାଇ ଭଳିଆ ଛିଡ଼ା ହେଇଛ ମୋ ସାଙ୍ଗରେ, ବହୁତ ଦିନରୁ ପୁରୁଣା ସମ୍ପର୍କ, ଆଉ ମ୍ୟାଡମ ଭଲ ଭାବେ ଜାଣିଛନ୍ତି। ଆମେ ସାରଙ୍କ ଠୁ ବିପଦ କହିଦିଅ, ସେ ତମଠୁ କିଛି ଗୋଟେ, ସାର ତ ପୁରା ଡାଇଲଗ କିଛି କହିଲେନି, ଯେହେତୁ ଆପଣ ଜଣେ ମଞ୍ଚ କଳାକାର, ଥିଏଟରରୁ ସିରିଏଲ, ସିରିଏଲରୁ ଫିଲ୍ମ, ଆମ ଅଡିଏନ୍ସ ମାନଙ୍କ ମନ ରଖିବା ପାଇଁ ଗୋଟେ, ମୁଁ ଆକ୍ଚୁଆଲି ଯେଉଁ ସୁଟିଂ ହେଇଛି, ଯାହା ହେଲା ସାହେବର ଅବସ୍ଥା, ମୋର ସେଇ ଅବସ୍ଥା, ଯୁଦ୍ଧରେ ବି ଆରମ୍ଭ ହେଇଛି, କିନ୍ତୁ ଜଗନ୍ନାଥଙ୍କର କଥା ତ ଅନେକ, ତା ପାଇଁ ଏପର୍ଯ୍ୟନ୍ତ ସଳାପ ଆରମ୍ଭ ହେଇନି, ମ୍ୟାଡମ ଦେଇନାହାନ୍ତି, ଦେଲା ପରେ ସଳାପ ଆଗକୁ ଯିବା। ସେଇ ଆକ୍ରମଣ ହିଁ ଆକ୍ରମଣରେ ଆମେ ଅଛୁ ବର୍ତ୍ତମାନ, ପ୍ରତି ଆକ୍ରମଣ ଆକ୍ରମଣ ଭିତରେ ଅଛୁ, ଏପର୍ଯ୍ୟନ୍ତ ସଳାପ ସିନେମାର ଆରମ୍ଭ ହେଇନି, କେବଳ ସେଇ ଗୋଟିଏ କଥା, ସର୍ବଶେଷରେ ବି ସେଇ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ତାଦ୍ୱାରା ହିଁ ଆମେ ସମସ୍ତେ ଆଦୃତ ହେଇଛୁ। ଆଗକୁ ଗଲା ପରେ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଏକାଠି ହେବା, ନିଶ୍ଚିତ ଭାବରେ ଆମ ସଳାପ ଆମେ କହିବା। ପ୍ରଭୁ ଶ୍ରୀ ଲୀଳାମୟଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଜୟ ଜଗନ୍ନାଥ। ଧନ୍ୟବାଦ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।